କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କୁ 2024 ଜୁଲାଇ 5 ତାରିଖ ଶୁକ୍ରବାର ଦିନ କର୍ଲାମୁଣ୍ଡା ବିଜେଡି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଅଛି। କର୍ଲାମୁଣ୍ଡା ବ୍ଲକ ବିଜେଡି ସଭାପତି ଶ୍ରୀ ସୁରେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଜୁପ୍ରେମୀମାନେ କର୍ଲାମୁଣ୍ଡାସ୍ଥିତ ଶ୍ରୀ ମା ଦୁର୍ଗାଙ୍କ ପୂଜା ମଣ୍ଡପଠାରେ ଏହି ସମ୍ବର୍ଦ୍ଧନା ସଭାରେ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ତାଙ୍କ ସହ ନର୍ଲା ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି, ରାଜ୍ୟ ସରପଞ୍ଚ ସଂଘର ସଭାପତି ଶ୍ରୀ ରମାଞ୍ଚଳ ସାହୁ, କର୍ଲାମୁଣ୍ଡା ବ୍ଲକ ଛାତ୍ର ବିଜେଡି ସଭାପତି ଶ୍ରୀ ଅଜିତ କୁମାର ସାହୁ, ମଦନପୁର ରାମପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଜୀବେଶ କୁମାର ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପ୍ରଥମେ ବ୍ଲକ ସଭାପତି ଶ୍ରୀ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ବିଜେଡି ସୁପ୍ରିମ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କ ଦେଇଥିବା ନାରା ମାକୁ ସମ୍ମାନ ଗାଁକୁ କାମ ନାରାକୁ ସାର୍ଥକ କରି ନର୍ଲାରେ ପ୍ରଥମ କରି ଜଣେ ମହିଳାଙ୍କୁ ଟିକେଟ୍ ପ୍ରଦାନ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ବିଜୁ ପରିବାରର ସମସ୍ତ ସଦସ୍ୟ, ବିଜୁପ୍ରେମୀ, ବିଜେଡି କର୍ମୀମାନଙ୍କ ଅକ୍ଲାନ୍ତ ପରିଶ୍ରମ ସହ ଅଞ୍ଚଳବାସୀଙ୍କ ଆଶୀର୍ବାଦ ବଳରେ ମୋତେ ଆଜି ଏହି ବିଜୟର ସ୍ୱାଦ ଚାଖିବାକୁ ମିଳିଛି। ବିଜେଡି ସୁପ୍ରିମ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଭରସା କରି ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଏଣୁ ନର୍ଲା ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ମୁଁ ବିଧାନସଭାରେ ନିଶ୍ଚୟ ଲଢ଼େଇ କରିବା ସହ ଜନସାଧାରଣଙ୍କ ସମସ୍ତ ସମସ୍ୟାକୁ ଗୁରୁତ୍ୱ ଦେଇ ତାର ସମାଧାନ ପାଇଁ ଚେଷ୍ଟିତ ରହିବି। ନିର୍ବାଚନ ମଣ୍ଡଳୀର 66ଟି ଗ୍ରାମ ପଞ୍ଚାୟତକୁ ସମଦୃଷ୍ଟି ଦେଇ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ବିଜେଡିର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତ କର୍ମୀମାନଙ୍କୁ ନେଇ ପ୍ରତ୍ୟେକ 6 ମାସରେ ଥରେ କର୍ମୀ ସମ୍ମିଳନୀ କରିବା ସହ ଅଞ୍ଚଳର ବିକାଶ ହିଁ ମୋର ମୂଳ ଲକ୍ଷ୍ୟ ରହିବ ବୋଲି ବିଧାୟିକା ଶ୍ରୀମତୀ ମହାନ୍ତି ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ବିଜୁ ପରିବାରର ସଦସ୍ୟବୃନ୍ଦ, ନିର୍ବାଚିତ ଲୋକପ୍ରତିନିଧିମାନେ ନବନିର୍ବାଚିତ ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚସ୍ଥ ଅତିଥିବୃନ୍ଦ କର୍ଲାମୁଣ୍ଡାର ବିକାଶ ପ୍ରତି ଗୁରୁତ୍ୱ ଦେବା ପାଇଁ ବିଧାୟିକା ଶ୍ରୀମତୀ ମହାନ୍ତିଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବ୍ଲକର ସରପଞ୍ଚ, ସମିତି ସଭ୍ୟ, ସଭ୍ୟ, ୱାର୍ଡ ମେମ୍ବର ବୃନ୍ଦ, କର୍ଲାମୁଣ୍ଡାର ବିଜୁ ପରିବାରର ସଦସ୍ୟ ସଦସ୍ୟା, ମିଶନ ଶକ୍ତିର ମହିଳା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।